ଶ୍ରୀମନ୍ଦିର ଜୟବିଜୟ ଦ୍ୱାର ମରାମତି ପାଇଁ ମିଳିଲା ଅନୁମତି। ଉପରିଭାଗ ମରାମତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଛି। ପ୍ରତ୍ନତତ୍ତ୍ୱ ବିଭାଗକୁ ଏନେଇ ଚିଠି ଲେଖି ମରାମତି କାମ କରିବା ପାଇଁ ଜଣାଇଛି। ଦୁଇବେଳା ମରାମତି କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ମଙ୍ଗଳ ଆଳତୀଠାରୁ ଦ୍ୱାରପାଳ ପୂଜା ପର୍ଯ୍ୟନ୍ତ ମରାମତି କରାଯିବ। ଦ୍ୱିତୀୟ ଭୋଗମଣ୍ଡପ ପରେ ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ମରାମତି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଛି।